ଫେରରେ ଭବାନୀପାଟଣା ପୌରପାଳିକା। ଏଠି ଠିକାଦାରଙ୍କର ଉନ୍ନତି ହେଉଛି, ହେଲେ ହେଉନି ରାଜସ୍ୱ ଆଦାୟ। ପ୍ରତ୍ୟେକ ଉନ୍ନୟନ କାମରେ ହୋଇଛି ନିମ୍ନମାନର କାମ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି, କିନ୍ତୁ ତାହା ଲୋକଙ୍କ କାମରେ ଲାଗିପାରୁନାହିଁ। ନିର୍ମାଣ ହେବାର 6 ମାସ ନ ହେଉଣୁ ବେଣ୍ଡିଂ ଜୋନ୍ ଭାଙ୍ଗିବାକୁ ଲାଗିଲାଣି। ଏହି ସ୍ଥିତିକୁ ଦେଖିଲେ ଦୁର୍ନୀତି ହୋଇଥିବା ଜଣାପଡ଼ିଯାଉଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କୁ ପୌରପାଳିକା ପକ୍ଷରୁ ବିନା ନୋଟିସ୍ରେ ଭଙ୍ଗାଯାଉଛି। ଭାଙ୍ଗିବା ପୂର୍ବରୁ ତାଙ୍କୁ ବିସ୍ଥାପିତ କରିବା ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ନିମ୍ନମାନର କାମ ହୋଇଛି ସେ ଜାଗାରେ, ସେ ଜାଗାରେ ଦବିଗଲା ନା। ଆପଣ ଚିନ୍ତା କରନ୍ ଯେ ଗୋଟେ 4 ମାସ ଭିତରେ ଦବି ଯାଉଛି ବୋଲେ କେନ୍ ଭରିଆ କାମ ହେଇଥିବା। ନିଶ୍ଚିନ୍ତ ଭାବରେ ଏଇଟା ନିମ୍ନମାନର କାମ ହେଇଛେ ଆର୍ ତରଭରିଆ ଭାବରେ କାମ କରିଛନ୍। ଇତାର ଜବାବ ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ଦିଆଯିବା। ବନ୍ଦ ପାଖରେ ଯେନ୍ ଲୁହାର କେବିନ୍ ଯାକ ବନାଯାଇଛେ, ଭବାନୀପାଟଣା ଲ କଲେଜ ସାମ୍ନାରେ କେବିନ୍ ଯେନ୍ଟା ଏବେ ନୂତନ ଭାବରେ 4 ମାସ ହେଲା ତିଆରି କରାଯାଇଛେ, ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ ଯେ ଦବି ଯାଉଛେ। ଏବଂ ଦୋକାନୀମାନେ ଅନେକ ଦିନ ହେଲା ଆନ୍ଦୋଳନ କରି ଆସୁଛନ୍ତି ଯେ ସେମାନଙ୍କ ଦୋକାନର ଆବଶ୍ୟକତା ଅଛି, ତାଙ୍କର ପରିବାରର ପୋଷଣ ପାଇଁ ଦୋକାନର ଆବଶ୍ୟକତା ଅଛି, କିନ୍ତୁ ଏ ପ୍ରକାରର ବାର୍ତ୍ତାକେ ବି ମ୍ୟୁନିସିପାଲିଟି ଭୂକ୍ଷେପ କରିକରି ସେ ଦୋକାନୀମାନଙ୍କେ କୌଣସି ପ୍ରକାରର ବି ସମୟରେ ମଧ୍ୟ ଦୋକାନ ନେଇଦେବାର, ଆଉ ଦୋକାନମାନଙ୍କର ଅବସ୍ଥା ଯଦି ଦେଖାଯିବା ଜରାଜୀର୍ଣ୍ଣ ଅବସ୍ଥାରେ ଆସୁଛି। ଦୋକାନ ପାଇଁ ନିର୍ମିତ ହୋଇଥିବା ବେଣ୍ଡିଂ ଜୋନ୍ କାହିଁକି କାମରେ ଆସିପାରୁନି? ନିମ୍ନମାନର କାମ ଯୋଗୁଁ ଅଧାରୁ ଅଧିକ ବେଣ୍ଡିଂ ଜୋନ୍ର ପାଚେରୀ ଭାଙ୍ଗି ପଡ଼ିଲାଣି। କଳାହାଣ୍ଡି ଆଇନ ମହାବିଦ୍ୟାଳୟ ସମ୍ମୁଖରେ ନୂତନ ଭାବରେ ନିର୍ମିତ ହୋଇଥିବା ବେଣ୍ଡିଂ ଜୋନ୍କୁ ମାତ୍ର 4 ମାସ ହୋଇଛି, କିନ୍ତୁ ଏବେଠାରୁ ତାହା ଭାଙ୍ଗିବା ଆରମ୍ଭ ହୋଇଗଲାଣି। ଏହି ବାବଦରେ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି 1.5 ମାସ ମଧ୍ୟରେ ବେଣ୍ଡିଂ ଜୋନ୍ଗୁଡ଼ିକୁ ମରାମତି କରି ଦୋକାନୀମାନଙ୍କୁ ଦିଆଯିବ। ଆଉ ଜବରଦସ୍ତି ସେମାନେ ଆସିକରି ଆମକୁ ଗତ ମାସରେ 3 ଫୁଟ ଗୋଟେ ବାଡ଼ା ହେବା ବୋଲି ସୁପରଭାଇଜର ନିଜେ କହିଥିଲେ ଆଜ୍ଞା। ତାଙ୍କ ହିସାବରେ ଆଜ୍ଞା ଆମେ ତାଙ୍କୁ ବିଶ୍ୱାସ କଲୁ, ଆଉ ଆମେ ହଁ କହିଥିଲୁ ଆଜ୍ଞା। ସେ ବାଡ଼ା ହେଇସାରିଲା ପରେ ସେମାନେ ନିଜେ କହିଲେ ଯେ ଏବେ ଆଉ ତୁମକୁ କିଛି ହେବନି ବୋଲି କହିଛନ୍ତି। ତାପରେ ଆଉ ମାସେ ପରେ ଆଜ୍ଞା ସେମାନେ 8 ଫୁଟର ବାଡ଼ା ଦେଲେ, ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ କଲେନି ଆଜ୍ଞା। ଦୋକାନ ବଜାର କରିକି ଆମେ ଖାଇପାରୁନି କିଛି ନାହିଁ। ମ୍ୟୁନିସିପାଲିଟି ବାଲେ ବି ଆସିକରି ଆମେ ସେ ରୋଡ଼ ତରାରେ ବସେଇଲା ବେଳେ ଆମକୁ ମନା କରୁଛନ୍ତି ଆଜ୍ଞା। ଯେଉଁଟା କଲେକ୍ଟର ଅଫିସ୍ ପାଖେ ପୁର୍ଣ୍ଣାପଡ଼ା ବନ୍ଧ ପାଖରେ ହେଇଛି, ସେ ପୁର୍ଣ୍ଣାପଡ଼ା ଟ୍ୟାଙ୍କଟା ଆମ ପୋଖରୀ ଯୋଜନାରେ ରିଜୁମିନେସନ୍ ପାଇଁ ନିଆଯାଇଛି, ତେଣୁ କରିକି ତା'ର ସବୁରୁମ୍ ଆଲଟମେଣ୍ଟ ଟିକେ ଡିଲେ ହେଇଛି, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 1.5 ମନ୍ଥ ଭିତରେ ଯେତେ ବି ସବୁରୁମ୍ ଅଛି ତାକୁ ମାଇନର ରିପେୟାର ଇନୋଭେସନ୍ ରିକ୍ୱାର୍ଡ଼ ଥିଲେ କରିକି ଆଲର୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ପୂର୍ବରୁ ମଧ୍ୟ ଦୋକାନୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ତାହା ମଧ୍ୟ ପୂରଣ ହୋଇପାରିନଥିଲା। ତେବେ ପ୍ରଶ୍ନ ହେଉଛି, ଏହି 1.5 ମାସର ପ୍ରତିଶ୍ରୁତି ପୂରଣ ହେବ ତ? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।